ଭକ୍ତମାନେ ଦାନ ଦେଇଥିବା 80 ଲକ୍ଷ ଟଙ୍କାର କଏନ୍ ଗତ 3 ମାସ ଧରି ବ୍ୟାଙ୍କରେ ଜମା ହୋଇ ପଡ଼ିରହିଛି, ଫଳରେ ଭକ୍ତମାନେ ଦାନ ଦେଉଥିବା କଏନ୍ ବ୍ୟାଙ୍କ ନେବାକୁ ଅମଙ୍ଗ ହେଉଛି। କେନ୍ଦୁଝର ଜିଲ୍ଲାର ଆରାଧା ଦେବୀ ଘଟଗାଁର ମା ତାରିଣୀଙ୍କ ମନ୍ଦିରକୁ ଭକ୍ତମାନେ ଦାନ କରୁଥିବା ଏହି ଟଙ୍କା କାମରେ ଲାଗିପାରୁନାହିଁ, ଯାହାକୁ ନେଇ ଭକ୍ତ ତଥା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର ଭକ୍ତମାନେ ନିଜ ମନବାଞ୍ଛା ପୂରଣ କରିବା ପାଇଁ ପ୍ରତିଦିନ ଏହି ମନ୍ଦିରକୁ ନଡ଼ିଆ ପଠାଇଥାନ୍ତି। ନଡ଼ିଆ ସହିତ ସେଥିରେ କିଛି ଟଙ୍କା ମଧ୍ୟ ଦେଇଥାନ୍ତି। ଏଥିସହିତ ମନ୍ଦିର ହୁଣ୍ଡି ଓ ଅନ୍ୟାନ୍ୟ ସ୍ଥାନରେ ମା ତାରିଣୀଙ୍କ ହୁଣ୍ଡିରେ ମଧ୍ୟ ଭକ୍ତମାନେ ଦାନ ଦେଇଥାନ୍ତି। ବିଭିନ୍ନ ପ୍ରକାର ଦାନ ସହିତ ମନ୍ଦିରକୁ ଏହି ମୁଦ୍ରା ଆସିଥାଏ। ଏପରି ଭାବେ ଜମା ହୋଇଥିବା 80 ଲକ୍ଷ ଟଙ୍କାର କଏନ୍ ଏବେ ବ୍ୟାଙ୍କରେ ଜମା ହୋଇ ରହିଛି। ଏଥିପାଇଁ ବ୍ୟାଙ୍କ ମନ୍ଦିରରୁ ଆଉ କଏନ୍ ନେବାକୁ ଅମଙ୍ଗ ହେଉଛି, ଯାହାକୁ ନେଇ ମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଭକ୍ତଙ୍କ ମାନସିକ ଯେଉଁ ନଡ଼ିଆ ଆସେ, ଦୈନନ୍ଦିନ ଆସୁଛି 1000-1000 ନଡ଼ିଆ, ବିଶେଷ କରି ମାଙ୍କ ପୀଠକୁ ଯେଉଁ ସଂଗୃହିତ ନଡ଼ିଆ, ମାନସିକ ନଡ଼ିଆ ଭକ୍ତମାନେ ପଠାଇଥାନ୍ତି, ସେଥିରେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ ମଧ୍ୟ ଦେଇଥାନ୍ତି। କିନ୍ତୁ ଦୀର୍ଘ 3 ମାସ ହେଲା 70-80 ଲକ୍ଷ ଟଙ୍କା ବର୍ତ୍ତମାନ ହବ ବ୍ୟାଙ୍କରେ 2ଟି ଶାଖା ରହିଛି, ସେମାନେ ଆଉ ନେବା ପାଇଁ ଆମକୁ ଚିଠି କରୁଛନ୍ତି ଯେ ଗ୍ରହଣ କରିବେନି। ଏହାଦ୍ୱାରା ଆମ ଟ୍ରଷ୍ଟ ବୋର୍ଡ ସମସ୍ୟା ସୃଷ୍ଟି ହୋଇଥିଲା, ତ ଟ୍ରଷ୍ଟ ବୋର୍ଡକୁ ଆକୁ ପଦକ୍ଷେପ ନେବା ପାଇଁ ଆମେ ତୁରନ୍ତ ଗୋଟେ ଟ୍ରଷ୍ଟ ବୋର୍ଡ ବୈଠକ ରଖିଥିଲୁ। ଦିନରୁ ଦିନକୁ ଯେଉଁ ଆସୁଛି 8-10 ହଜାର କଏନ୍, ମାସକୁ ସେ ପ୍ରାୟତଃ 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ହୋଇଯାଉଛି, ଯାହାକି ଗଚ୍ଛିତ ପରିମାଣରେ ଅଫିସ କାର୍ଯ୍ୟାଳୟରେ ରହିଯାଉଛି। ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଡିପୋଜିଟ୍ ହୋଇପାରୁନାହିଁ ବ୍ୟାଙ୍କ ମାଧ୍ୟମରେ, ଯାହାକି ଆମର କ୍ୟାସ୍ ଇନ୍ ହ୍ୟାଣ୍ଡ ଅଧିକ ମାତ୍ରାରେ ରହିଯାଉଅଛି। ଗ୍ରାହକମାନେ ମା ତାରିଣୀଙ୍କ ମନ୍ଦିରକୁ ପଠାଉଥିବା ଦାନ ହିସାବରେ ପ୍ରତିଦିନ 10 ହଜାର ଟଙ୍କାରୁ ଅଧିକ କଏନ୍ ଏଠାରେ ଜମା ହୋଇଥାଏ, ଯାହା ମାସକୁ ଲକ୍ଷାଧିକ ଟଙ୍କା ହୋଇଥାଏ। ଏହି ହିସାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଘଟଗାଁ ଶାଖାରେ 53 ଲକ୍ଷ ଟଙ୍କା ଓ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 27 ଲକ୍ଷ ଟଙ୍କା ଜମା ହୋଇ ପଡ଼ି ରହିଛି। ଏଥିସହ ଦିନକୁ ଦିନ କଏନ୍ ପରିମାଣ ମନ୍ଦିର କାର୍ଯ୍ୟାଳୟରେ ବୃଦ୍ଧି ପାଉଛି। ଘଟଗାଁ ବ୍ୟାଙ୍କ ଶାଖାରେ ପଡ଼ି ରହିଥିବା 80 ଲକ୍ଷ ଟଙ୍କାର କଏନ୍ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସିଠାରେ ଉପଯୋଗ କରିପାରୁନଥିବାରୁ ଆଉ କଏନ୍ ଗ୍ରହଣ କରିବେ ନାହିଁ ବୋଲି ମନ୍ଦିର ପ୍ରଶାସନକୁ ବ୍ୟାଙ୍କ ଅବଗତ କରିଛି। ମନ୍ଦିର ପ୍ରଶାସନ ରାଜସ୍ୱ କମିଶନର ଓ RBIଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛି। ସେ ଖୁଚୁରା ପଇସାଟା ଆଗରୁ ପ୍ରତ୍ୟେକ ବ୍ୟାଙ୍କ ସବୁ ନେଉଥିଲେ, ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହଉ, ଯେ ମାଆଙ୍କର ଯେଉଁ ବ୍ୟାଙ୍କ ସବୁ ଆକାଉଣ୍ଟ ଅଛି ସମସ୍ତେ ନେଉଥିଲେ ସେ ଖୁଚୁରା ପଇସା। ବର୍ତ୍ତମାନ କ'ଣ ଗୋଟେ ତାର କରୁଛନ୍ତି ଗାଇଡ଼ଲାଇନ୍ ଯେ ଏବେ ସେ ଖୁଚୁରା ପଇସା ନେଉନାହାନ୍ତି ହଉ, ତେଣୁକରି ଆମ ମନ୍ଦିର ଟ୍ରଷ୍ଟ ଗୋଟେ ବହୁତ ଖୁଚୁରା ଜମା ହୋଇ ରହିଛି। ବ୍ୟାଙ୍କର 80 ଲକ୍ଷ ଉର୍ଦ୍ଧ ଟଙ୍କା ଜମା କରିଥିଲେ ମଧ୍ୟ ଆଉ ସେଟାକୁ ସେମାନେ ଡିସ୍ପୋଜ୍ କରୁନାହାନ୍ତି, ତାଙ୍କ କୁଆଡ଼େ କିଛି କାର୍ଯ୍ୟରେ ଲଗାଉନାହାନ୍ତି। ବ୍ୟାଙ୍କ ଏତେ ପ୍ରକାର ଅଛି ଯେଉଁଟା ଶୁଣିକି ଆମେ ନିର୍ବାଚନ ଏତେ ପ୍ରକାର ଅଛି ଯେ ତାର ପେପର୍ ୟୁଟିଲାଇଜ୍ ହୋଇପାରିଲେ, ତେଣୁ ବର୍ତ୍ତମାନ ବ୍ୟାଙ୍କ ହେଲେ ନିହାତି ବ୍ୟାଙ୍କ ହଉ କିମ୍ବା ଆମେ ବ୍ୟାଙ୍କ ମାନଙ୍କର ଦାବି କରୁଛୁ, ସରକାର ମଧ୍ୟ ଦାବି କରୁଛୁ, ଏଇ ଯେଉଁ କଏନ୍ ଅଛି ବ୍ୟାଙ୍କରେ ଗଛି ଦେଇକି ଅଛି, ତା ଛଡ଼ା ମନ୍ଦିରରେ ମଧ୍ୟ ଯେଉଁ ରଖିବା ଉପରେ ଗଛି ଦେଇକି ଅଛି, ୟାକୁ କେମିତି ସୁବିନିଯୋଗ କରିବା ୟାକୁ ଇନ୍ଷ୍ଟ୍ରକ୍ସନ୍ ଦିଅନ୍ତୁ ବ୍ୟାଙ୍କକୁ। କେନ୍ଦୁଝରର ପ୍ରସିଦ୍ଧ ଘଟଗାଁର ମା ତାରିଣୀଙ୍କ ମନ୍ଦିର, ଏଠାରେ ଭକ୍ତମାନେ ପ୍ରତିଦିନ ହୁଣ୍ଡିରେ ଦାନ ଦେଉଥିବା କଏନ୍ ପାଖାପାଖି 80 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା ହୋଇ ପଡ଼ି ରହିଛି, ଯାହାକୁ ଗତ 3 ମାସ ଧରି ବ୍ୟାଙ୍କ ଗ୍ରହଣ କରୁନି, ଫଳରେ ମନ୍ଦିର ପ୍ରଶାସନ ଏବଂ ଭକ୍ତ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ଦାବି ହେଉଛି। କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।